ଇଏ କ'ଣ, ପାଠଙ୍କୁ ଆଜି ବାଧ୍ୟ ହୋଇ ମମିଙ୍କ ଚୁଟି କାଟିବାକୁ ପଡ଼ିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସ୍ତ୍ରୀ ଲୋକମାନଙ୍କର ପ୍ରତ୍ୟେକ ଦିନ ଗୋଟେ ବିରାଟ ବଡ଼ କାମ ଥାଏ, ଆଉ ସେଇଟା ହେଲା ରୋଷେଇ। ମୁଁ ବା ବାଦ ପଡ଼ିବି କେମିତି? ଆଉ ମୁଁ ବସି ଯାଇଥିଲି ବର୍ତ୍ତମାନ ପରିବା କାଟିବାରେ। କିନ୍ତୁ ମୋତେ ଲାଗୁଛି ମୋ ଓଜନଟା ବି ଆଉ ଓଜନଟା ବୋଧେ ଅଧିକା ହେବ। ପନିକି ତ ତା ଆଗରେ କିଛି ବି ନୁହଁ, କିନ୍ତୁ ସେ ହାର ମାନିବନି। ଇଏ ବାବୁ ବାସି ଫୁଲରେ ଚଉରା ସଜୁଥିବା ଦେଖି ମୁଁ କହିଲି, "ଆରେ, ତୁ ଗାଧେଇଛୁ?" ସେ କହିଲା, "ମୁଁ ଭୁଲି ଯାଇଛି। ମୋ ଭୋଗକୁ ତୁ ଲକ୍ଷ୍ୟ କରିଥା, ମୁଁ ଆସେ, କିନ୍ତୁ ତୁ ଖାଇବୁନି" କହିକି ଗଲା। ଦେଖୁନାହାନ୍ତି, ଚିନି ଭୋଗ ଦେଇଛି। ବିଶ୍ୱାସ ନଥିବାରୁ ପୁଣି ଫେରିକି ଆସି ଦେଖୁଛି। ଗାଧେଇ ପାଧେଇ ଆସି ଭଗବାନଙ୍କୁ ପ୍ରଣାମ କରି କହୁଛି, "ପ୍ରଭୁ, ପାଠ ଶବ୍ଦଟି ଆମ ଦେଶରୁ ଉଠେଇ ଦିଅ, କାରଣ ମୋତେ ଆଉ ପାଠ ପାଠ ପଢ଼ିବାକୁ ଭଲ ଲାଗୁନି।" ଏବେ ଖାଇସାରି ମୁଁ ରେଡ଼ି ହେଇଯାଇଥିଲି ଭିଡ଼ିଓ ବନେଇବା ପାଇଁ। କିନ୍ତୁ ଭିଡ଼ିଓ ବନେଇବା ଭିତରେ ଇଏ ଛୁଆ ମମିଙ୍କର ଅବସ୍ଥା କ'ଣ କରୁଛି ଦେଖୁନାହାନ୍ତି। ମମି ଶୋଇ ଯାଇଥିଲେ, ଇଏ ସାର୍ ଖେଳିବା ପାଇଁ ଡାକିଲେ, କିନ୍ତୁ ମମି ନ ଉଠିବାରୁ ଏରୋପ୍ଲେନ୍କୁ ନେଇ ମମିଙ୍କ ଚୁଟିରେ ଲଗେଇ ଦେଇଛି। ଆଉ ଏରୋପ୍ଲେନ୍କୁ ତ ନେଇଯାଇଛି ଖେଳିବା ପାଇଁ, ବାକି ତାର ଚକାକୁ ମମିଙ୍କ ମୁଣ୍ଡରେ ଛାଡ଼ି ଦେଇଯାଇଛି। ଚୁଟି ଗୁଡ଼େଇ ଯାଇଥିବାରୁ ଚକ ବାହାରିଲାନି। ଶେଷରେ ବାଧ୍ୟ ହୋଇ ପାଠ ମମିଙ୍କୁ ଚୁଟିକୁ କାଟିଦେଲେ। କାଲି ଗୁରୁବାର, କିନ୍ତୁ କାଲି ଅପେକ୍ଷା ଆଜି ଅଧିକ କାମ ଥାଏ। କେବଳ ଆମ ଘରେ ନୁହେଁ, ସମସ୍ତଙ୍କ ଘରେ। କାନ୍ଥରେ ମୋର କିଛି ଝୁଟି ଚିତା ବାକି ରହିଯାଇଥିଲା, ତ ମୁଁ ପ୍ରଥମେ ଖଡ଼ିରେ ଆଙ୍କି ଦେଇଥିଲି। ଏବେ ଟାଇମ୍ ଝୁଟିର। ଫାଇନାଲି ମୋର ଗୋଟିଏ କମ୍ପ୍ଲିଟ୍ ହେଇଯାଇଛି, ଆଉ ରହିଲା ଗୋଟେ। ଆଉ ମୋ ଝୁଟି ପକା ଦେଖି ଗୁଗୁଲ ଆମର ଝୁଟି ନେଇ ଚଉରା ମୂଳରେ ଏବିସିଡି ଲେଖି ପକେଇଛି। ସାଙ୍ଗମାନେ, ଆପଣମାନେ ମାଣବସାର ଦ୍ୱିତୀୟ ପାଳି ପାଇଁ ଆଜିଠାରୁ କିଛି ପ୍ରସ୍ତୁତି ଆରମ୍ଭ କଲେଣି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ।